ଆଣିବା। ସ୍ୱର୍ଗ ଭଳି ଖୁସିକୁ ଆମ ପାଶେ ଆଣିବା। ଜୀବନ ଉଜ୍ଜଳ ଅଛି, ଆମେ ସବୁ ଜାଣିବା। ସ୍ୱର୍ଗ ଭଳି ଖୁସିକୁ ଆମ ପାଶେ ଆଣିବା। ଗ୍ରୀଷ୍ମକାଳ ଆସିବ, ପତ୍ର ସବୁ ଝଡ଼ିବ। ବସନ୍ତ ଋତୁ ପବନେ ନବ ପତ୍ର ଆସିବ। ଗ୍ରୀଷ୍ମକାଳ ଆସିବ, ପତ୍ର ସବୁ ଝଡ଼ିବ। ପବନେ ନବ ପତ୍ର ଆସିବ। ନିରାଶାର ଅଶ୍ରୁ ଛାଡ଼ି ଆଶାଟିକୁ ସାଞ୍ଚିବା। ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ନିରାଶାର ଅଶ୍ରୁ ଛାଡ଼ି ଆଶାଟିକୁ ସାଞ୍ଚିବା। ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ଗରିବ ଛାଡ଼ିବା, ଅନ୍ଧାର ହଟାଇବା। ସଭିଏଁ ଏକାଠି ହୋଇ ହାତକୁ ମିଶାଇବା। ଗରିବ ଛାଡ଼ିବା, ଅନ୍ଧାର ହଟାଇବା। ସଭିଏଁ ଏକାଠି ହୋଇ ହାତକୁ ମିଶାଇବା। ପାଇଥିବା ବିଜୟକୁ ସମସ୍ତଙ୍କୁ ବାଣ୍ଟିବା। ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ପାଇଥିବା ବିଜୟକୁ ସମସ୍ତଙ୍କୁ ବାଣ୍ଟିବା। ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ମନୁଷ୍ୟ ଜନ୍ମକୁ ଆମେ ଭାଗ୍ୟ ବୋଲି ଜାଣିବା। ପର ଉପକାର ପାଇଁ ଉପକାର ସାଜିବା। ମନୁଷ୍ୟ ଜନ୍ମକୁ ଆମେ ଭାଗ୍ୟ ବୋଲି ଜାଣିବା। ପର ଉପକାର ପାଇଁ ଉପକାର ସାଜିବା। ଜଗତ ଜନଙ୍କ ହିତ ପାଇଁ ଆମେ ସବୁ ଗଢ଼ିବା। ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ଜଗତ ଜନଙ୍କ ହିତ ପାଇଁ ଆମେ ଲଢ଼ିବା। ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ସ୍ୱର୍ଗ ପରି ଖୁସିକୁ ଆମ ପାଶେ ଆଣିବା। ଏଇଟା ନୂଆ ପଦକ୍ଷେପ ଅଛି ତିଆରି କରୁଛୁ, ଯୋଉଟାକି ଆମର ଓଏଲଏମ୍ ଆଉ ମିଶନ ସପୋର୍ଟ। ତାପରେ ଏବେ ଆମେ 3 ବର୍ଷ ହେଲାଣି ଆମେ ଗ୍ରୋସର କମ୍ପାନୀ ତିଆରି କରିଛେ, ଯୋଉ 24ଟା ଗ୍ରୁପକୁ ନେଇକି। ଏଇ ମା ମାନଙ୍କୁ ମାନେ ଏଇଥିରେ ସମସ୍ତେ ଅଂଶୀଦାର। ତ ଆମର ଯୋଉ ଗତ ବର୍ଷ ବି ଯୋଉ ହେଇଥିଲା, ପ୍ରଥମ ବର୍ଷ ଏଜିଏମ୍ ହେଇଥିଲା, ସେ ବର୍ଷ ନୂଆ କମ୍ପାନୀ ହେଇଥିଲା। ତ ସେଥିରେ ଆମେ କେବଳ ସବୁ ଡାଇରେକ୍ଟର, ବାକି ରିକ୍ୱାରମେଣ୍ଟ ଯାହା ଯାହା ଥିଲା ତାକୁ କରିଥିଲେ ସେମିତି ଦେଖିବାକୁ। କିନ୍ତୁ ଗତ ବର୍ଷ ତାକୁ ଯେହେତୁ ବିଜନେସ୍ ଆରମ୍ଭ ହେଇଥିଲା, ସେଥିପାଇଁ ତା ଲାଭ କ୍ଷତି ସବୁ ଆଲୋଚନା ହେଇଥିଲା। ଗତ ବର୍ଷ ଗଲା ପରେ ଏ ବର୍ଷ ପୁଣି ତୃତୀୟ ବର୍ଷରେ ଆମର କମ୍ପାନୀର ଯୋଉ ଲାଭ କ୍ଷତି ହେଇଛି, ତାକୁ ପୁଣି ଆମର ଯୋଉ କମ୍ପାନୀର ଯୋଉ ଅଛନ୍ତି ଆକାଉଣ୍ଟାଣ୍ଟ, ଆପଣମାନଙ୍କୁ ସେ ବିଷୟରେ ଅବଗତ କରାଇବେ। ଆଉ ଆମର ଯୋଉ ମୁଖ୍ୟତଃ ଆମର ସମସ୍ତେ ଜାଣିଛନ୍ତି ଯେ ଆମର ଯାହା ଆମ ପାଖରେ ଯାହା ସମ୍ପତ୍ତି ଅଛି, ତାକୁ ନେଇକି ଆମ ଜୀବିକାକୁ କେମିତି ଦ୍ୱିଗୁଣା କରିବା ଆମର ମୁଖ୍ୟ ଲକ୍ଷ୍ୟ ଏଇ ଯୋଉ କାର୍ଯ୍ୟକ୍ରମ। ସେଥିପାଇଁ ଆମର ଶିମିଳିପାଳ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ତୃତୀୟ ବାର୍ଷିକ ସାଧାରଣ ସଭା। ଲେଖା ଅଛି ଯୋଉ ମିଶନ ଶକ୍ତି, ଯେ ସରକାରଙ୍କ ଦ୍ୱାରା ଏବେ ପ୍ରଯୁକ୍ତ ବିଭିନ୍ନ ଯୋଜନା ଯୋଉ ଚାଲିଛି, ସେଥିରେ ନାରୀ ଶକ୍ତିକୁ କେମିତି ବେଶୀ ଉତ୍ସାହିତ କରିବେ, ସେମାନେ କେମିତି ଭଲ ଭାବେ କାମ କରିପାରିବେ, ସାଧାରଣ ଲାଇଫରେ ସେମାନେ କେମିତି ଆସିପାରିବେ, ସେ ପ୍ରଚେଷ୍ଟା। ଗୋଟେ ଖୁସି ଲାଗୁଛି ଯେ ସମସ୍ତେ ବହୁତ ମହିଳାମାନେ, ମା ଭଉଣୀ ମାନେ, ଯେମିତି କହିଲି, ସମସ୍ତେ ଉପସ୍ଥିତ ଅଛନ୍ତି। ମାନେ ଆମର ଯୋଉ ଦୈନନ୍ଦିନ ଯୋଉ କାର୍ଯ୍ୟ, ସେଥିରେ ସାମିଲ ହେବାକୁ ଚାହୁଁଛନ୍ତି। ନିଜ ପରିବାରର ବା ନିଜ ଅଞ୍ଚଳର କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ଉନ୍ନତି କରିବାକୁ ଚାହୁଁଛନ୍ତି, ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସରକାରଙ୍କ ଯୋଜନା ଆପଣଙ୍କ ମାଧ୍ୟମରେ କରି ଆପଣ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ମାନେ ବହୁତ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ବର୍ତ୍ତମାନ ସମୟରେ ଯେ ଏତେ ମହିଳା ଆସି ଏକାଠି ଜମା ହେବା, ଏଇଟା ବର୍ତ୍ତମାନ ପାଇଁ ବହୁତ ଗୋଟେ ଭଲ ସୂଚନା ବୋଲି ମୁଁ ଭାବୁଛି। ଏଇଠି ଯୋଉ ଇନାମର ଟ୍ରେନିଂ କଥାଟା ଉଠିଲେ, ସେଇ ଟ୍ରେନିଂରେ ମୁଁ ମାନେ ଆମର ଯୋଉ ବିନି ଅଛନ୍ତି ନା, ସେ ଗଲେ ଅଛନ୍ତି, ସେ କାଲି ଶୁଣିଥିଲୁ, ମୁଁ ପ୍ରୋଗ୍ରାମ କରିଥିଲି, ଆମେ ସେଠି ଯିବା, ତାଙ୍କର କ'ଣ ସର୍ଭିସ୍ ହୋଇଛି, କ'ଣ କରାଯାଇଛି, କିନ୍ତୁ ଯୋଗାଯୋଗ ଅଭାବରେ ଆମେ ଆସିପାରିଲୁ। ଆଉ ସେଦିନ ସେ ବହୁତ ଜଣ ଆସିଥିଲେ, ସେଦିନ ବାବୁ ଆସିଥିଲେ। ଆମର ଆଗାମୀ ପ୍ରୋଗ୍ରାମ ଜାମିଆରେ ଯଦି ଗୋଟେ ବ୍ୟବସାୟ ମାନେ ଥିବ, ତାହେଲେ ମାର୍କେଟଟା ଥିବ, ଡେଲି ହେଇପାରେ ବା ସେଟା ସାପ୍ତାହିକ ଥରେ ଦୁଇଥର ହେଇପାରେ। ସେଇ ଜାଗାରେ ଯଦି ସମସ୍ତେ ବସିଲେ, ତାହେଲେ ସେଇଠି କିଛି ପ୍ରକାର ଯୋଉ ମାର୍କେଟ କମିଟି ଅଛି, ତାଙ୍କ ସହିତ କଥା ହେଇକି ଆମେ କିଛି ଫେସିଲିଟ କରିପାରିବା, ଓଜନ ବ୍ୟବସ୍ଥା କରିପାରିବା ବା ଗୋଟେ ପାର୍ଟିକୁଲାର ଜାଗା ହେଲେ ବାହାର ଯୋଉ ମଣ୍ଡି ମାନଙ୍କର ଇନାମ ଯୋଉ ରେଜିଷ୍ଟ୍ରେସନ, ସେ ମାଧ୍ୟମରେ ସେ ଆସିଥିଲେ। ଆମେ ଗୋଟେ ଦିନ ଯାଇଥିଲୁ, ସେଦିନ 10-12 କୁଇଣ୍ଟାଲ ଆମ୍ବ ବିକ୍ରି ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଯୋଉ ଚାଷୀ 5-6 ଜଣ ଥିଲେ, ସେତେ ପର୍ଯ୍ୟନ୍ତ ଜଗିକି ଆସୁଥିଲେ। ଯୋଉଦିନ ପ୍ରଥମ ବିକ୍ରି ହେଇଗଲା, ତାପରେ ସେ ଜଗିବା ଢିଲା କରିଦେଲେ, ଠିକ ରଜ ପୂର୍ବରୁ। ତାପରେ ମୁଁ ଭାବିଲି ଯେ ନା, ରଜ ପରେ ଯୋଉ ଆମ୍ବଟି ରହିବ ଆଉ ଅନ୍ୟମାନଙ୍କୁ ଡାକି ଟିକେ ଭଲ ହେଇପାରିବ, ତାଙ୍କ ରେଟ୍ଟା ପାଇବେ। ଆଉ କଣ ଗୋଟେ ମାଧ୍ୟମ ହେଲା, ରେଟ୍ଟା ପାଇବ, ପଇସାଟା କ୍ଲିୟର ପାଇଗଲେ ଦେଖି। ତାପରେ ଶୁଣିଲି କଣ ନା, ସେମାନେ ଏଇ ଯୋଉ ବିକ୍ରି ହେଇଗଲା, ଆଉ କେହି ଜଗି ନାହାନ୍ତି, ଆମ୍ବ ସବୁ ତୋଳିକି ନେଇ ପଳେଇଗଲେ। ମାନେ ଯାହା ବିକିଥିଲେ, ପ୍ରଥମ ବିକିଥିଲେ, ଆଉ ଦ୍ୱିତୀୟ ଥର ବିକି ପାରିଲେ ନାହିଁ। ତାଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି ଯେ ଆମ୍ବ ବଗିଚା ଯୋଉ ଅଛି, 5-6 ଫୁଟ କି 8 ଫୁଟ ଅନ୍ତରରେ ଗୋଟିଏ ଆମ୍ବ ଗଛ ଅଛି, ମଝିରେ ଫାଙ୍କା ଅଛି। ପୁଣି ଏଇ ଆମ୍ବ ହଉଛି ସିଜିନର 1 କି 2 ମାସ ଫଳିବ, ତାପରେ ବିକ୍ରି ହବ, ଆଉ ବର୍ଷ ତମାମ ସେଇଟା ଫାଙ୍କା ପଡ଼ିବ। ମୁଁ ତାଙ୍କୁ କଥା ହେଇଥିଲି, ମୋ ପାଖକୁ ଆସିଲେ, ମୁଁ ହର୍ଟିକଲଚର ଯିଏ ଅଫିସର ଅଛନ୍ତି ବା ଏଗ୍ରିକଲଚର, ତାଙ୍କ ସହିତ କଥା ହେଇକିରି ତା ସହିତ ମିକ୍ସ ଆଉ କିଛି କଲ୍ଟିଭେସନ ହେଇପାରିବ, ଦେଖିବା। ସେମାନେ କିଛି ବସେଇଥିଲେ, ଏଇ ଯୋଉ ପାଇନାପଲ କହୁଛେ, କଣ ସେଟା ଅଲଗା ଯୋଉଟା ସପୁରି, ସେଇଟାକୁ ବସେଇଥିଲେ। ମାନେ ଆଉ କଣ ହେଇପାରିବ, ପିଜୁଳି ବି କିଛି ହେଇପାରିବ, ଯେଉଁଟାକି ବର୍ଷ ତମାମ କିଛି କିଛି ପଇସା ଇନକମ୍ ଚାଲିବ, ବର୍ଷ ତମାମ ଚାଲିବ। ବର୍ତ୍ତମାନ ଯଦି ଘରେ କଲରା, ଜହ୍ନି, ପୋଟଳ ବାହାରିଲା, ୟା ପରେ କଣ ହବ? ଶାଗ କିଛି ବି ଚାଲିବ। ଶାଗଟାର ଏତେ ଡିମାଣ୍ଡ ହେଇପାରିବନି, ଲୋକାଲ ସେଟା ବାହାରକୁ ଟ୍ରାନ୍ସଫର ହେଇପାରିବନି। ତାପରେ କଣ ହବ? କାକୁଡି ହବ କି ଭେଣ୍ଡି ହବ। ତାପରେ ଶୀତ ଆସିଲା ପରେ ପୁଣି କଣ ହବ? କୋବି ହବ, ଆଳୁ ହବ, ଟମାଟୋ ହବ। ସେଟା ହର୍ଟିକଲଚର ଅଫିସର ଯିଏ ଅଛନ୍ତି, ଏଗ୍ରିକଲଚର, ତାଙ୍କ ସହିତ କଥାବାର୍ତ୍ତା ହେଲେ, ସେ ତ ବି ମ୍ୟାଡ଼ାମ ଆସିଛନ୍ତି, ଆମ ଅଫିସକୁ ଯାଇଥିଲେ ଆମ ଗୋଟେ ପ୍ରୋଗ୍ରାମରେ, ତ ତାଙ୍କ ସହିତ ସଜେସନ ନେବେ ଯେ ବର୍ଷ ତମାମ ଆମର ଇନକମଟା ହେବ। ଯିଏ ଚାଷ କରୁଛି, ଧାନ ଚାଷ ଗଲା ପରେ ତାଙ୍କ ପାଖରେ ଆଉ କିଛି ଚାଷ ସହିତ ଇନକମ ହଉନାହିଁ। କିନ୍ତୁ ଏବେ କଣ ହେଇଛି? ଦୁଇଟା ଧାନ ଚାଷ ହଉଛି। ଗୋଟେ ଖରିଫ ଚାଷ ହେଇସାରିଲା ପରେ ରବି ଚାଷ ହଉଛି, କିନ୍ତୁ ରବିର ପରିମାଣଟା ବହୁତ କମ। ବର୍ଷା ହେଇଯାଏ, ମାନେ ସେତେବେଳେ କଣ ଖରା ହେଇଗଲା, ପାଣିର ଯଦି ସୁବିଧା ହେଇଛି ଚାଷ ହବ, ନହେଲେ ଚାଷ ହେଇପାରିବ ନାହିଁ। କିନ୍ତୁ ସେଇ ଅଳ୍ପ ପରିମାଣରେ କି ପ୍ରକାର ଚାଷ ହେଇପାରିବ, ସେଇଟା ଗୋଟେ ସଜେସନ ନେଇପାରିବେ। ଆପଣଙ୍କର ଜାଗାରେ ଦେଖିବେ ଯେ ଏଇ ପ୍ରକାର ଚାଷ ଜମି ଆମର ଅଛି, ତାହେଲେ ଏଇ ପ୍ରକାର ଚାଷ ଜମିରେ ଆମେ 10 କି 20 ଜଣ ଚାଷୀ ପାଖାପାଖି ଅଛୁ, 20 ଏକର ଜମି ଅଛି କି 5 ଏକର, 10 ଏକର ଜମି ଅଛି, ତ ଏଇ ଜମିରେ କି କି ଚାଷ କଲେ ସେ ଅଳ୍ପ ପାଣିରେ କି ଆମେ କରିପାରିବା? ମା ଭାଇମାନେ ସମସ୍ତଙ୍କୁ ନମସ୍କାର। ଆଉ ବହୁତ ସୁନ୍ଦର ଭାବରେ ଗୀତ ଗାଇଲେ, ନାଇଁ କି? ବହୁତ ଖୁସି ଲାଗିଲା ଆକ୍ଚୁଆଲି, ସେଥିପାଇଁ ଆଉ ଥରେ ତାଳି ହେଇଯାଅ। ଦେଖନ୍ତୁ, ମାନେ କି ଗୋଟେ ଜିନିଷ ସେଥିରୁ ଜଣା ପଡୁଛି କି ଆପଣଙ୍କର ସବୁ ଠିକ ଠାକ ଚାଲିଛି ନା କିଛି ଅସୁବିଧା ଅଛି କି? ଚାଷ ସମସ୍ତେ କରୁଛନ୍ତି, ନାଇଁ କି? ତ ମାନେ ଚାଷର ଆଉ କିଛି ପ୍ରୋବ୍ଲେମ୍ ହେଉଛି କି? ମାନେ ଆମର ଗୋଟେ ବେଶୀ ପ୍ରୋବ୍ଲେମ୍ କୋଉଟା ହୁଏ କହିଲେ, ଆପଣଙ୍କ ଚାଷ ତ କରୁଛନ୍ତି, ବିକ୍ରି ବଟାରେ ପ୍ରୋବ୍ଲେମ୍ ହୁଏ, ନାଇଁ କି? ତ ସେଇଟା ଏବେ ବି ଆଉ କିଛି ପ୍ରୋବ୍ଲେମ୍ ଅଛି ନା ଆପଣ ସର୍ଟ ଆଉଟ୍ ହେଲାଣି? ମୋ କହିବା କଥା କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ? ଚାଷ ତ ଆପଣଙ୍କର ଟ୍ରେନିଂ ଦିଆ ହେଉଛି ମଝିରେ, ଆପଣ ମାନେ ମାନେ କ'ଣ ସେଥିରେ ଇଏ ଅଭ୍ୟସ୍ତ ବି ହେଇସାରିଲେଣି, ପୁରା ଏକ୍ସପର୍ଟ ବି ହେଇସାରିଲେଣି। ଆଉ କିଛି ବୋଧେ ମାନେ ଜାଣିବାକୁ ଆଉ ନୂଆ କିଛି ଅଛି କି? ଆଜିକାଲି ମୁଁ ଦେଖିଲି ବି ଆପଣଙ୍କର ଡବକ ନୂଆଗାଁ ଏରିଆରେ ବି ଯୋଉଟା କି ମଲଚିଂ କରୁଛନ୍ତି, ଡ୍ରିପ୍ ଲାଗିଲା, କିନ୍ତୁ ଡ୍ରିପ୍ଟା ଫଙ୍କସନ୍ ହେଇପାରିନି ଦୁର୍ଭାଗ୍ୟବଶତଃ କିଛି କିଛି ଜାଗାରେ। ଆମେ ଚେଷ୍ଟା କରୁଛୁ ତଥାପି ଆଉ ଟିକେ ଆଧୁନିକ ଉପାୟରେ କରିବା ପାଇଁ। ହେଲା, ଶୁଭା ଯାଉଛି ପଛକୁ? ଶୁଭା ଯାଉଛି ତ? ଶୁଭା ଯାଉନି? ଆଚ୍ଛା, ତ ଠିକ୍ ଅଛି। ମେନ୍ କଥା ହେଲା, ଆମେ ଚେଷ୍ଟା କରୁଛୁ ଯେତିକି ବି ସମ୍ଭବ ସୁବିଧା ଦେବା ପାଇଁ। ଚାଷ ବାବଦକୁ ଯେତିକି ଥିଲା, ଧରାଯାଉ ମଝିରେ ମଝିରେ କ'ଣ ହେଉଛି କି ଆପଣଙ୍କର ସରକାରୀ ସହାୟତା ଯୋଉଟା ହେଉଛି, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଦେବା ପାଇଁ, ହେଲା କି? ଆଉ ତଥାପି ମୁଁ କହିବି କି ଯେହେତୁ ହର୍ଟିକଲଚର ଡିପାର୍ଟମେଣ୍ଟ ଆପଣଙ୍କର ନେଇଛି, ଦାୟିତ୍ୱ ନେଇଛି, ତ ଆପଣମାନେ ଜଣାଇବା ଦରକାର ଆମର କେଉଁ ଷ୍ଟେଜରେ ଅସୁବିଧା ହେଉଛି, ହେଲା କି? ନ କହିଲେ ଆମେ ବି ଜାଣିପାରିବୁନି। ଆପଣ ଯେମିତି ଚାଷ କରୁଛନ୍ତି, କରି ଚାଲିଥିବେ, ହେଲା କି? ତ ଯାହା ବି ଆପଣଙ୍କର ମୂଳ, ମାନେ ଆପଣଙ୍କର ଗ୍ରାଉଣ୍ଡ ଲେଭେଲରେ ଯାହା ବି ଅସୁବିଧା ହେଉଛି, କେଉଁ ମାନେ କେଉଁ ଷ୍ଟେଜରେ ଆପଣଙ୍କର ଅସୁବିଧା ହେଉଛି, ତ ନିହାତି ଆପଣମାନେ ଜଣାନ୍ତୁ ଆମମାନଙ୍କୁ, ସେଇଟା କହିବି। ଆଉ ସରକାରୀ ଯୋଜନା ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖକୁ କେମିତି ପହଞ୍ଚିବା ପାଇଁ, ହେଲା କି? ଯେଉଁଟାକି ଆମର ଥିଲା ପାଣିର ଅସୁବିଧା, ଏବେ ବି ଅଛି ମୁଁ ଜାଣିଛି, ହେଲା କି? ତ ଯେତିକି ସରକାରଙ୍କ ତରଫରୁ ଆମ ଆଡ଼େ ଯେତିକି ସମ୍ଭବ ହେଇପାରିବ, ଆମେ ଦେବୁ। ଏ ବର୍ଷ ଆଉ ଗୋଟେ ବି ଆସିଛି, ଯେଉଁଟାକି ଆମେ ଡିସ୍କସନ୍ କରୁଥିଲୁ ଜଷ୍ଟ ଏବେ, ଯେଉଁଟାକି ଆପଣଙ୍କର ସୌର ଚାଳିତ, ଯେଉଁଟା କହୁଛନ୍ତି ସୋଲାର ବୋରୱେଲ୍ ଯେଉଁଟା କହୁଛନ୍ତି, ସେଟା ଏ ବର୍ଷ ଯେହେତୁ ଗୋଟେ ଅଛି, ଆମେ ଚେଷ୍ଟା କରୁଛୁ ଯେଉଁ ଜାଗାରେ ନିହାତି ଦରକାର, ସେ ଜାଗାରେ ଆମେ ଦେବୁ। ଆଉ ରହିଲା ଆପଣଙ୍କର ଯେଉଁଟା ରହୁଛି ଚାଷ, ଚାଷ ବାବଦକୁ ଯେଉଁଟା ଆମେ କହୁଥିଲେ ମଲଚିଂ କିମ୍ବା ଆଇପିଏମ୍ ଆଇଏନ୍ଏମ୍, ସେଇଟା ଆଇପିଏମ୍ ଆଇଏନ୍ଏମ୍ ଯେଉଁଟା ରହୁଛି ଆପଣଙ୍କର ଯେଉଁଟା ଲାଷ୍ଟ ସୁବିଧା ଅଛି, କିନ୍ତୁ ହେଲା ଚାଷ ହେଉଛି, ମଧ୍ୟ ହେଉଛି। ଚାଷ ରହୁଛି, ରହୁଛି। ଆଉ ଗୋଟେ ରହୁଛନ୍ତି, ତା ପାଇଁ ବି ଆପଣଙ୍କର ସୁବିଧା ରହୁଛି। ଆମେ କହୁଥିଲୁ, ଯେମିତି ଆପଣଙ୍କର ବୁଝୁଛନ୍ତି, ଆପଣଙ୍କର ଜିରା କୋଉଟା ବାକି କରୁଛନ୍ତି, ତା ପାଇଁ ବି ଆପଣ ବିଲ୍ ଆଣନ୍ତୁ, ତା ବେଳକୁ ବି ଆପଣ ଦେଇପାରିବେ। ସହାୟତା ରହୁଛି, ତାର ବି ଆପଣଙ୍କର 16,000 ଟଙ୍କା ପାଇପାରିବେ। ତ ତାପରେ ଆଇଟମ୍ ରହୁଛି, ସେଟା ବି ଆପଣଙ୍କର ଜାଣିଥିବେ, ଗୋଟେ ହଳଦିଆ କଲର୍ ଅଠାଳିଆ ଯନ୍ତ୍ର ଦେଖିଥିବେ, କିମ୍ବା ଆପଣଙ୍କର ଯେଉଁ କିଛି ମହୁମାଛି ମାରିବା ପାଇଁ ବିଷ ବି ବ୍ୟବହାର କରୁଛନ୍ତି, ତାର ବି ଆପଣ ବିଲ୍ ପତ୍ର ନେଇକି ତାର ବି ସରକାର ସହାୟତା ପାଇପାରିବେ। ଆଉ ରହୁଛି ଗୋଟେ ଆମ ଚାଷ ଥିଲା, ମଝିରେ ମଝିରେ ଆପଣଙ୍କ ଚାଷ ବାଦରେ ଆପଣଙ୍କର ଗୋଟେ ଶସ୍ୟ ଚାଷ ଟ୍ରେନିଂ ରହୁଛି, କିନ୍ତୁ ଦିଆ ହେଇଛି ବୋଧେ ଏଥିରେ ଦିଆ ହେଇଥିଲା। ଛତୁ ଚାଷ 2ଟା ୟୁନିଟ୍ ବି ଦିଆ ହେଇଥିଲା। ସେମାନେ କେତେ ଦୂର କରୁଛନ୍ତି? ଅଛନ୍ତି ସେମାନେ? ଜାଣିଥିବେ, ଅଛନ୍ତି। ଯୋଉ 2 ଜଣଙ୍କର ଛତୁ ୟୁନିଟ୍ ଦିଆ ହେଇଥିଲା, ସେମାନେ ଅଛନ୍ତି କି? ଅଛନ୍ତି? ହାତ ଟେକନ୍ତୁ ନା, କିଏ ଅଛନ୍ତି? ଦେଖ ଦେଖ ଦେଖ। ଛତୁ ଘର ଯୋଉମାନଙ୍କୁ ଦିଆ ହେଇଥିଲା, କିଏ ଠିଆ ହେଲେ? 2 ଜଣଙ୍କୁ ଦିଆ ହେଇଥିଲା ଗତ ବର୍ଷ ନୁହେଁ, ତା ପୂର୍ବ ବର୍ଷ ଦିଆ ହେଇଥିଲା। ଆଉ ଜଣେ କିଏ? ତ ଆପଣ କରୁଛନ୍ତି? କାହିଁକି କରୁନାହାନ୍ତି? କାହିଁକି? ସବୁ ଧାନ ଦେଲେ ଫୁଟା ବାହାରିଲା। ସେଇଟା ନୁହଁ, ହେଲା କି? ଶେଷରେ ସମସ୍ତେ କରୁଛନ୍ତି, ଠିକ୍ ଅଛି। ଯଦି ଆପଣ ଚାହିଁବେ, ବ୍ୟବସାୟ କିଛି କରିବା ପାଇଁ ଚାହିଁବେ, ଆପଣ କୋଉଠି ନା କୋଉଠି ଯୋଗାଡ଼ କରିବେ। କୌଣସି ଟ୍ରେନିଂର ଅସୁବିଧା ଅଛି କି ଆପଣଙ୍କର? ଏମିତି ଟୋଟାଲ ଦିଆ ହେଇନି। ଦିଆ ହେଇନି? ଦିଆ ହେଇନି ଯଦି ଆମେ ପଠେଇବା ଆପଣ ସେଣ୍ଟ୍ରାଲ ଅଏଲ୍ ଆଣ୍ଡ ସାର୍ ଆସିଥିଲେ, ଆମେ ତାଙ୍କୁ କହିଥିଲୁ, ସାର୍ ଆମ ଟ୍ରେନିଂ ପାଇଁ କିଛି ବ୍ୟବସ୍ଥା କରନ୍ତୁ, କିନ୍ତୁ କିଛି ମତେ ଜଣେଇବେନି ଆପଣ? ଆଇଲେ ସାର୍ଙ୍କୁ କଥା କରୁଛନ୍ତି, ଆମେ ବି ତ ଅଛୁ ନା। ଆଉ ସେ ମିଟିଂ ଯାଇଥିଲେ, ସେଥିପାଇଁ ଆମେ କିନ୍ତୁ 4 ଜଣଙ୍କୁ ଦିଆହେଇଛି। କୋଉ ଦିଆହେଇଛି? ନା ନା। କହିବି ତାଙ୍କୁ, ଯୋଉ ଯୋଉ ମାନେ ଆମର ଟ୍ରେନିଂ ଅଛି, କ'ଣ କହିଲେ ଆପଣଙ୍କର ଗୋଟେ ହେଉଛି ଛତୁ ଚାଷ ଆଉ ଗୋଟେ ହେଉଛି ପନିପରିବା। ପନିପରିବା ରହୁଛି, ସେଟା ଆମେ ଦେଉଛୁ ସେମାନଙ୍କୁ, ଆଗକୁ ବି ଦିଆଯିବ, ହେଲା କି? କିନ୍ତୁ ସ୍ପେଶାଲି ଯୋଉଟା ରହୁଛି, ଧରାଯାଉ ଆପଣଙ୍କର ଫୁଲ ଚାଷ ହେଲା, ପନିପରିବା ହେଲା କି ଆପଣଙ୍କର ଗୋଟେ ଜିଆ ଖତ, ଯୋଉମାନେ ନିହାତି ଦେବା ପାଇଁ ଚାହୁଁଛନ୍ତି, ସେଟା ଟିକେ ଲିଷ୍ଟ କରିକି ଦେଇଦେବେ। କାହିଁକି ନା ନୂଆ ଷ୍ଟାର୍ଟ ହେଇଗଲାଣି, ଭୁବନେଶ୍ୱରରେ ଟ୍ରେନିଂ ପଡ଼ୁଛି, ତେଣୁ କେଭିକେରେ ପଡ଼ୁଛି, ହେଲା କି? ଆପଣ ନାଁ ଦେଇଦେବେ। ତାପରେ ଗୋଟେ କ'ଣ ହେଉଛି, ଗୋଟେ ଜିନିଷ କରିସାରିଲା ପରେ ଆପଣ କହୁଛନ୍ତି ନା ଆମେ ଟ୍ରେନିଂ ପାଇବୁ, ସେଇଟା ଅସୁବିଧା, ହେଲା କି? ମୁଁ ଭାବୁଛି ଯେଉଁଟା କିଏ ଟିକେ ମ୍ୟାଚୁଅର୍ ଥିବ, ସେଇଟା ତ ବେଶୀ। ହଁ, ତା ଭିତରେ ଆପଣମାନଙ୍କ ଭିତରେ କି ଗେଣ୍ଡୁ ଚାଷ ପାଇଁ ଇଚ୍ଛୁକ କି? ଗେଣ୍ଡୁ ଫୁଲ ଚାଷ ପାଇଁ କରନ୍ତୁ ଗୋଟେ ଯେକୌଣସି ଗ୍ରୁପ୍, ପୁରା ଗ୍ରୁପ୍ କଥା କହୁଛି, ଏସ୍ଏଚଜି ଗ୍ରୁପ୍। କିଏ ଇଚ୍ଛୁକ କି? ଇଚ୍ଛୁକ ଆପଣମାନେ କରନ୍ତୁ। ଆଉ ଗୋଟେ ଜାଗା ନିଅନ୍ତୁ 2.5 ଏକର, ହେଲା କି? 2.5 ଏକର ବହୁତ ବଡ଼ ଜାଗା, ମୁଁ ଜାଣିପାରୁଛି। କିନ୍ତୁ ଆପଣ ଚାଷ ଭିତରେ ବି କରନ୍ତୁ। ଧରାଯାଉ ଗୋଟେ ପ୍ଲାଣ୍ଟେସନ୍ ହେଇଛି, ତା ମଝିରେ ବି କରନ୍ତୁ। ଏମିତି ଗୋଟେ ଜାଗା ଦେଖନ୍ତୁ। ସେଥିରେ ବି ଆପଣଙ୍କର ମିଶନ ଶକ୍ତି ତରଫରୁ, ଶୁଣାଯାଉଛି ତ? ମିଶନ ଶକ୍ତି ତରଫରୁ ଆପଣଙ୍କର ରହୁଛି ଏସ୍ଏଚଜି ଗ୍ରୁପ୍ ମାନଙ୍କର 32,000 ଟଙ୍କା ରହୁଛି। କେତେ? 32,000। ଆପଣମାନେ କରନ୍ତୁ, ଗୋଟେ ଗ୍ରୁପ୍ ୟା ଭିତରେ ବାହାରିବେ। ଆପଣ କ'ଣ କହୁଛନ୍ତି? ଆପଣ କରିବେ ତ? ହେଁ ନା, ଆଉ କିଏ ବାହାରିବେ ଆପଣମାନଙ୍କ ଭିତରୁ ଗେଣ୍ଡୁ ଚାଷ ପାଇଁ? କୁହନ୍ତୁ, ତାଙ୍କ ନାଁ ଆମେ ଲେଖିକି ନେବୁ। କିଏ ବାହାରିବେ କି? ଯିଏ ବାହାରିବେ ଠିଆ ହେଇଯାଆନ୍ତୁ ନା, ଦେଖିବା। ଠିଆ ହୁଅନ୍ତୁ। କୋଉ କିଏ କିଏ ଅଛନ୍ତି, ଠିଆ ହୁଅନ୍ତୁ ନା। ଦୁଇଟା ଠିକ୍ ଅଛି, ଗୋଟେରୁ ଅଧିକ ବାହାରୁଛନ୍ତି ଆଉ ଭଲ କଥା ନା। ଆପଣ ଦୁଇଟା ଗ୍ରୁପ୍, ଆପଣଙ୍କର ଗୋଟେ, ତାଙ୍କର ଗୋଟେ, ଗୋଟେ। ଠିକ୍ ଅଛି, ମୁଁ ଗଲାବେଳକୁ ଆପଣଙ୍କର ଗ୍ରୁପ୍ ନା, ମୋବାଇଲ ନମ୍ବର ନେବ ଦେବେ, ହେଲା କି? ଆଉ ହଁ, ସେଇଟା ଥିଲା ଆପଣଙ୍କର ଗେଣ୍ଡୁ ଚାଷ। ଆଉ ଗୋଟେ କହିବି, ଯେଉଁ ଯେଉଁମାନେ ମଲଚିଂ କରିଛନ୍ତି, ମାନେ କ'ଣ, ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ ବିଛେଇକି ଯେଉଁମାନେ ଚାଷ କରୁଛନ୍ତି, ସେମାନେ ତାଙ୍କର ବି ଲିଷ୍ଟ କରିଦିଅନ୍ତୁ ଆଉ ଡକୁମେଣ୍ଟ ବି କଲେକ୍ସନ୍ କରନ୍ତୁ, ହେଲା କି? ସେଇଟା ରେଜିଷ୍ଟ୍ରେସନ୍ ହେବ, ଏମ୍ଆଇଡିଏସ୍ରେ ଦେବା। ଗୋଟେ ମଲଚିଂଟା, ଆଚ୍ଛା, ମଲଚିଂ ଠିକ୍ ଅଛି, ସେଇଟା ଆମେ କରିବାନି ତାହେଲେ। ଆଉ ସେଇଟା ଅଛି ଆଜ୍ଞା। ଆଚ୍ଛା, ଠିକ୍ ଅଛି ତାହେଲେ। ହଉ, ଠିକ୍ ଅଛି। ଆପଣ ଗୋଟେ ଜିନିଷ ରହିଲା, ଯେଉଁଟା କହିଲା ଆମେ ମଲଚିଂ, ଯେଉଁମାନେ ନିଜେ କିଣିକି କରିଛନ୍ତି, ହେଲା କି, ସେମାନେ ବି ଲିଷ୍ଟ କରିକି ସାର୍ମାନଙ୍କୁ ଦିଅନ୍ତୁ, ଡକୁମେଣ୍ଟ ବି ଦିଅନ୍ତୁ ଆଉ ତା ସହିତ ବିଲ୍ ବି ଆଟାଚ୍ କରିକି ଦିଅନ୍ତୁ। ସେଇଟା ବି ଗୋଟେ ହେଇପାରିବ ଆପଣଙ୍କର। ଆଉ ଯେଉଁଟା କହିଲି ଗେଣ୍ଡୁ ଚାଷ, ସେଇଟା ବି ହେଇପାରିବ। ଆଉ ଆପଣମାନଙ୍କ ମଧ୍ୟରୁ କିଏ ବର୍ତ୍ତମାନ ଛତୁ ଚାଷ କରୁଛନ୍ତି କି? କିଏ କରୁଛନ୍ତି କି, ଯେଉଁଟାକି ଆମେ ମିଶନ ଶକ୍ତି ମାଧ୍ୟମରେ ଦେଇପାରିବୁ? ଯେଉଁମାନେ 150 ବେଡ୍ ପକେଇବେ ୟା ଭିତରେ, ତାଙ୍କୁ 7,000 କିମ୍ବା ଗ୍ରୁପ୍ରେ କଲେ 8,000 ପାଇପାରିବେ। ସେମିତି କିଏ ବାହାରିବେ ଆପଣମାନଙ୍କ ମଧ୍ୟରୁ? ଏତେ ଜଣ ଅଛନ୍ତି, କେହି ବାହାରିବେନି? ଆମେ କେହି ବାହାରିବେ କି? ପଢ଼ିଲା, ଏତେ ଜଣ ଅଛନ୍ତି, କାହା ଘରେ ଗୋଟେ ନାହିଁ? କାହା ଘରେ ବି ନାହିଁ? କାହା ପାଖରେ କିଛି ନାହିଁ? ଗାଈ ଗୋରୁ କେହି ରହୁନାହାନ୍ତି କି? ଅଛନ୍ତି। ତ ଆପଣ ଗ୍ରୁପ୍, ସମସ୍ତଙ୍କ ଗ୍ରୁପ୍ରେ 10 ଜଣ, 12 ଜଣ, 20 ଜଣ ବି ରହୁଛନ୍ତି। ସମସ୍ତେ ମିଶିକି କଲେ ହେବନି? ନା, ଆପଣ କଥା ହୁଅନ୍ତୁ, କଥା ହୁଅନ୍ତୁ। କାହିଁକି ନା ଆପଣଙ୍କର ମାନେ କି ଟାଇମ୍ ବି ନାହିଁ। ଦୁର୍ଗା ପୂଜା ପରେ ଆପଣ କରିପାରିବେନି, ଜାଣିଛନ୍ତି ତ ଛତୁ ଚାଷ ବିଷୟରେ। ମାନେ କି ଦୁର୍ଗା ପୂଜା ପରେ ଆପଣ ଡିଗ୍ରୀ ପକେଇବେ, ପାଳ ହେବନି। ସେଇଟା ହେଲା କଥା। କିଏ ହେଇପାରିବେ? ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। କିଏ କିଏ ବାହାରୁଛନ୍ତି? ଆପଣ ଏକୁଟିଆ, ଗ୍ରୁପରେ ରହିଲେ ବି ଏକୁଟିଆ କିଏ କିଏ ବାହାରୁଛନ୍ତି, ଟିକେ ଠିଆ ହେଇଯାଆନ୍ତୁ। ଆପଣ ବାହାରିବେ କି? ଠିଆ ହେଉନାହାନ୍ତି। 2 ଜଣ, 2 ଜଣ ଆପଣ। ଆଉ କିଏ ବାହାରିବେ? ସାର୍, ଆଉ କିଏ ବାହାରିବେ କି? ଆଚ୍ଛା, ଦେଖା ଦେଖିକି ବାହାରୁଛନ୍ତି ନାଇଁ କି? କେତେ ହେଲେ? ଚାରି, ପାଞ୍ଚ। ଆଉ କିଏ ଅଛନ୍ତି ବସିପଟେ? ଠିକ୍ ଅଛି, ବସି ଯାଆନ୍ତୁ ତାହେଲେ। ହେଲା କି? ଠିକ୍ ଅଛି। ଆପଣମାନେ ବି ନାଁ ଆଉ କଣ୍ଟାକ୍ଟ ନମ୍ବର ଦେଇକି ଯିବେ, ହେଲା କି? ବର୍ତ୍ତମାନ କହିବା କଥା କି ଯେତିକି ବର୍ତ୍ତମାନ ଚାଲିଅଛି, ସେସବୁ ପ୍ରାୟତଃ ମୁଁ କହିଗଲି। ନେକ୍ସଟ ଯାହା ବି ପ୍ରୋଗ୍ରାମ୍ ଆସିବ, ଟିକେ ଯୋଗାଯୋଗ ରଖିଥିବେ ସାର୍ମାନଙ୍କ ସହିତ, ଚାହିଁଲେ ଆମ ସହିତ ବି ରଖିପାରିବେ। ଆଉ ଯଦି କୌଣସି ମାନେ ମୁହୂର୍ତ୍ତରେ ଯଦି କିଛି ଅସୁବିଧା ହେଉଛି, ଆପଣ ଯୋଗାଯୋଗ ରଖନ୍ତୁ। ଆମେ ଚେଷ୍ଟା କରିବୁ କି ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। ଆଉ ଭାବୁଛି ଆପଣଙ୍କର ଯେମିତି ଚାଲିଛି ଚାଷବାସ ଆଉ ଆପଣ ଯେମିତି ଭାବରେ ଆପଣଙ୍କର ବିକ୍ରି ବଟା ଚାଲିଛି, ମୋତେ ଲାଗୁନି କି ଆପଣଙ୍କର କିଛି ଅସୁବିଧା ହେଉଥିବ। କିନ୍ତୁ ଯଦି ବି କୌଣସି ପରିସ୍ଥିତିରେ ଅସୁବିଧା ହେଉଛି, ଆପଣମାନେ ଜଣାନ୍ତୁ, ଯୋଗାଯୋଗ କରନ୍ତୁ। କାହିଁକି କେବଳ ଏଠି ସାର୍, କେବଳ ଆର୍ ଏମ୍ ସି ସାର୍ ନୁହନ୍ତି, ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି ଆପଣଙ୍କ ସହିତ, ଏଗ୍ରିକଲଚର ବି ଅଛନ୍ତି, ଭେଟନାରୀ ସାର୍ ମାନେ ଯୋଗାଯୋଗରେ ଅଛନ୍ତି। ତ ଟିକେ କଣ୍ଟାକ୍ଟରେ ଥିବେ। ସ୍ପେଶାଲି ମୁଁ କହିବିନି କି ଆପଣ ଆଉ କାହାକୁ ନିର୍ଭର କରନ୍ତୁ। ଆପଣମାନେ ଚାହିଁଲେ ବି ଯୋଗାଯୋଗ ରଖିପାରିବେ, ହେଲା କି? ସମସ୍ତଙ୍କ ଆଜିକାଲି ତ ସମସ୍ତଙ୍କ ପାଖରେ ମୋବାଇଲଟେ ବି ଥିବ, ରହୁନି କି? ରହୁଛି। ତ ଆପଣ କଲ୍ଟେ କରିଦିଅନ୍ତୁ, ହେଲା କି? ଆଉ ଗୋଟେ ଖୁସିର କଥା ହେଉଛି, ଆମର ଜଣେ ମ୍ୟାଡ଼ାମ୍ ଆସୁଛନ୍ତି, ଏଡିଏଚ୍, ଯିଏକି ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର। ସେ ଆଜି ଆସିପାରିବେନି, ସେ ଆସିଯିବେ ମାନେ ଆଗାମୀ କିଛି ଦିନ ଭିତରେ ଆପଣଙ୍କ ସହିତ ଦର୍ଶନ ହେବ। ସେ ବି ଜଣେ ମାନେ ନାରୀ, ହେଲା କି? ତ ନିହାତି ଭାବରେ ସେଇଟା ଗୋଟେ ବହୁତ ବଡ଼ ଖୁସିର କଥା। ତାଙ୍କୁ ଆପଣ ମାନେ କି ଆପଣଙ୍କର ପ୍ରୋବ୍ଲେମ୍ ଆରାମସେ ଜଣେଇ ପାରିବେ। ଆଉ ଦେଖା ହେବ ବହୁତ ଜଲ୍ଦି ତାଙ୍କ ସହିତ ବି। ଆଉ ବାକି ଆପଣମାନେ ନିହାତି ଜଣେଇବେ, ସେ କଥା କହିବି କିଛି ବି ଅସୁବିଧା ହେଲେ। ଏଫପିଓର ସମସ୍ତ କର୍ମକର୍ତ୍ତା ଏବଂ ଖୁଣ୍ଟା ବ୍ଲକର ଏଠି ଉପସ୍ଥିତ ଥିବା ସମସ୍ତ ଦିଦି ମା ମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ 3 ବର୍ଷ ତଳେ କମ୍ପାନୀଟା ଷ୍ଟାର୍ଟ କରିଥିଲେ, ଠିକ୍ ତ? କ'ଣ ଭାବିକି ଷ୍ଟାର୍ଟ କରିଥିଲେ? ଘରୁ ବାହାରିକି କିଛି ଗୋଟେ ବଡ଼ ଜିନିଷ କରିବା। ଘରେ ଆପଣମାନେ ଆପଣଙ୍କର ଘର କାମ ଛାଡ଼ିକି ଆଉ କିଛି ଜିନିଷ କାମରେ ନିଜକୁ ନିୟୋଜିତ କରିବା, ତା ଦେହରୁ କେମିତି ଅଧିକା ଇନକମ୍ କରିବା, ନିଜକୁ ଆଉ ଟିକେ ଆଗେଇକି ନେବା ସମସ୍ତେ ମିଶିକରି, ଠିକ୍ ସେ ଭାବିକି ଆଜି 3 ବର୍ଷରେ ଆପଣମାନେ ପହଞ୍ଚିଲେଣି। ତ ଆଜିର ଦିନ ହେଉଛି ଯେଉଁଟାକି ଆପଣମାନେ 3 ବର୍ଷ ପୂର୍ବରୁ କ'ଣ କରୁଥିଲେ ଆଉ 3 ବର୍ଷ ପରେ ବର୍ତ୍ତମାନ କେଉଁ ସ୍ଥିତିରେ ଅଛନ୍ତି, ନିଜକୁ ଆସେସମେଣ୍ଟ କରିବାର ଦିନ। ତ ସେଇ ଭିତରେ ମ୍ୟାଡ଼ାମ୍ ଅଛନ୍ତି ହର୍ଟିକଲଚର ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ସାରା ଜିନିଷ କହିଲେ, ଯେଉଁ ଯେଉଁ ସ୍କିମ୍ ତାଙ୍କର ଅଛି। ମ୍ୟାଡ଼ାମ୍ ଆପଣଙ୍କୁ କହିଲେ ଯେ କ'ଣ ଅସୁବିଧା ହେଉଛି ଆପଣମାନଙ୍କର, ଆପଣମାନେ ସେଥିରେ ବି କିଛି କହିଲେ ନାହିଁ। ପୁଣି ମ୍ୟାଡ଼ାମ୍ ଯେତେବେଳେ ତାଙ୍କର ଯୋଜନା ଗୁଡ଼ା କହିଲେ, ସେଥିରେ ଏସବୁ ଜିନିଷରେ ବି ନିଜକୁ ନିୟୋଜିତ କରନ୍ତୁ, ଆହୁରି ଯାହା କରୁଛନ୍ତି ଆହୁରି ଆଗକୁ ଯାଆନ୍ତୁ। ଆଚ୍ଛା, ଏଗ୍ରିକଲଚର କୃଷି ବିଭାଗ ତରଫରୁ ମୁଁ ଆସିଛି। ତେଣୁ ଆପଣଙ୍କର କୃଷି ବିଭାଗରେ ବି କେବଳ ସ୍ପେଶିଆଲି ମା ମାନଙ୍କ ପାଇଁ ବି କିଛି ଯୋଜନା ଅଛି, ଯେଉଁଥିରେ କି କେବଳ ମା ମାନେ ସେଠି କାମ କରିବେ। ଆପଣଙ୍କର ଲାଷ୍ଟ ବର୍ଷ ଗୋଟେ କୃଷି ମେଳା ହେଇଥିଲା ବାରିପଦାରେ, ଯାଇଥିଲେ? କିଛି ଜଣ ଯାଇଥିବେ, ଦେଖିଥିବେ, ଯାଇଥିଲେ ତ? ସେଇଭଳିଆ ପୁଣି ଗୋଟେ କୃଷି ମେଳା ହବାକୁ ଯାଉଛି। ଆପଣଙ୍କର ଅକ୍ଟୋବର କି ଡିସେମ୍ବର ଭିତରେ ହବାର ଅଛି। ସେଟା ଆମର ସବ୍ ଡିଭିଜନାଲ ଲେଭେଲରେ ବି ହେଇପାରେ, ଡିଷ୍ଟ୍ରିକ୍ଟ ଲେଭେଲରେ ବି ହେଇପାରେ। ଏପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ହବାଟା ଫାଇନାଲ। ତେଣୁ ସେଥିରେ ଯଦି କୃଷି ଭିତ୍ତିକ ଯନ୍ତ୍ରପାତି, ଆପଣମାନେ ଚାଷବାସ କରୁଛନ୍ତି, ତେଣୁ କୃଷି ଭିତ୍ତିକ ଯନ୍ତ୍ରପାତି ଯାହା ବି ଆପଣଙ୍କ ହିସାବରେ ଆପଣଙ୍କର ଆବଶ୍ୟକତା ଅଛି, ସେଟା ଆପଣ କୃଷି ବିଭାଗ ତରଫରୁ ରିହାତି ଦରରେ ନେଇପାରିବେ। ତା ପାଇଁ ଆପଣମାନଙ୍କୁ ନିଜକୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣଙ୍କ ଗ୍ରୁପ୍ ମାନଙ୍କୁ ଗ୍ରୁପ୍ ସହାୟତାରେ ନେବେ, ବୁଝିପାରିଲେ? ଆପଣ ଏକୁଟିଆ ବି ନେଇପାରିବେ, କିନ୍ତୁ ଗ୍ରୁପ୍ ସହାୟତାରେ ନେଲେ ଆପଣଙ୍କର ସହାୟତା ରାଶିଟା ଅଧିକା ପାଇବେ, ବୁଝିପାରିଲେ? ଯୋଉଠି ଆପଣ ଏକୁଟିଆ ଏକୁଟିଆ ନେଲେ 40%, 50% ପାଇବେ, ସେଠି ଆପଣଙ୍କର ଗ୍ରୁପରେ ନେଲେ 75% ପାଇବେ ଛାଡ଼ରେ, ଯାହା ବି ଆପଣଙ୍କର କୃଷିଭିତ୍ତିକ ଯନ୍ତ୍ରପାତି ନେବେ। ତା ପାଇଁ ଆପଣଙ୍କୁ ଆମ ପାଖରେ ଯାଇକି ଆପଣଙ୍କର ଗ୍ରୁପର ଡକୁମେଣ୍ଟସ ନେଇକି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ବୁଝିଲା? ସେଇ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ଗୋଟେ ଆଇଡି ଆସିବ। ସେଇ ଆଇଡି ସହାୟତାରେ ଆପଣ ଆପଣଙ୍କର ରିହାତି ଦରରେ ଯନ୍ତ୍ରପାତି ନେବେ। ଆଚ୍ଛା, ତା ବାଦ ଏଇଠି ଜଣେ ଦିଦି କହୁଥିଲେ ଟ୍ରେନିଂଟା ହେଇପାରୁନାହିଁ। କିଏ କହୁଥିଲେ? କୋଉ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି ଆପଣ? ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ। ଠିକ ଠିକ, ଆପଣଙ୍କ କଥାରେ ମୁଁ ସହମତି ଦଉଛି। ସେ ଦିଦି ତାଙ୍କର ଛତୁ ଚାଷ ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ। ତାଙ୍କ ଟାଇମ୍ ହିସାବରେ ଟ୍ରେନିଂ ହେଇପାରିଲା ନାହିଁ ବୋଲି ସେ ଆଜି ସେଇ ଜିନିଷଟା କହିଲେ। ଆପଣଙ୍କର ଛତୁ ଚାଷ ହଉ କିମ୍ବା ଅନ୍ୟାନ୍ୟ ଯାହା ବି କୃଷି ଭିତ୍ତିକ ଚାଷ ଆପଣ କରୁଛନ୍ତି, କିମ୍ବା ଆପଣଙ୍କର ପନିପରିବା କରୁଛନ୍ତି, ଧାନ, ମୁଗ, ବିରି କରୁଛନ୍ତି, କିମ୍ବା ଆପଣଙ୍କର ଛତୁ କରୁଛନ୍ତି, କିମ୍ବା କୁକୁଡ଼ା, ଛେଳି, ଯାହା ବି ଆପଣ ଚାଷ କରୁଛନ୍ତି, ସବୁ ଉପରେ ଆମେ ଟ୍ରେନିଂ ଦେଇପାରିବା। ଆପଣ ଡାଇରେକ୍ଟ କୃଷି ଅଫିସ୍ ଯାଇକି ଆମକୁ କଣ୍ଟାକ୍ଟ କରନ୍ତୁ, ନହେଲେ ଫୋନ୍ ଅଛି ସମସ୍ତଙ୍କ ପାଖରେ। ଏଠି ଆପଣମାନଙ୍କର ଷ୍ଟାଫ୍ ମାନେ ବି ଅଛନ୍ତି। କିଛି ଜଣ ଦିଦିଙ୍କ ପାଖରେ ବି ମୋ ନମ୍ବର ଥିବ। କିଛିଟା ଚିହ୍ନା ମୋ ବି ଆ ଭିତରେ ଅଛନ୍ତି। ତେଣୁ ନହେଲେ ମୋ ନମ୍ବର ଯାଇକି ପକେଇ ପାରିବେ। ତା ବାଦେ ଆପଣଙ୍କର ବର୍ତ୍ତମାନ ଟିକେ ରୋଗ ପୋକ ଲାଗୁଥିବ ଧାନରେ, ଠିକ ତ? ତ ସେଇଟା ଆପଣ କେମିତି କ'ଣ ମେଡ଼ିସିନ ପକାଉଛନ୍ତି? ଯାଉଛନ୍ତି ସେ ମେଡ଼ିସିନ ଦୋକାନରୁ, ସେ ଯାହା କହିଦେଉଛି ନେଇ ଆସୁଛନ୍ତି, ଆଣିକି ପକେଇ ଦେଉଛନ୍ତି। ସେମିତି କରିବେ ନାହିଁ। ଆପଣଙ୍କର ଯଦି ଆପଣଙ୍କର ସବୁ ଜିପି ପାଇଁକିନା ଆମର VW ଯେ ଗ୍ରାମ ସେବକ ଅଛନ୍ତି, ତାଙ୍କୁ ଡାକନ୍ତୁ, ଫିଲ୍ଡରେ ଦେଖାନ୍ତୁ ଗଛ। କାହିଁକିନା ଆମ ଆଖିକୁ ଦେଖାଯାଉଥିବ ଗୋଟେ ଜିନିଷ, ତାପରେ ସେଇ ରୋଗଟା ବହୁତ ଆପଣଙ୍କର ଧାନରେ ପାଖାପାଖି 20 ପ୍ରକାରର ରୋଗ ପୋକ ଲାଗନ୍ତି, ବୁଝିହେଲା? ତେଣୁ ଆପଣ ଖାଲି ଚାଲିଯିବେ ସେ ଦୋକାନକୁ, କହିଦେବେ ମୋର ସେ ପତ୍ରଟା ଟିକେ ପୋଡ଼ି ପୋଡ଼ି ଯାଉଛି, ଟିକେ ପତ୍ରଟା ମୋଡ଼ିଗଲାଣି, ସେମିତି କହିକି ମେଡ଼ିସିନ ଆଣିବେ ନାହିଁ। ସେଟା ଆପଣଙ୍କର ଆଚ୍ଛା ଆଚ୍ଛା, ତାହେଲେ ଠିକ୍ ଅଛି। ଯେଉଁମାନେ ବାହାରୁ କିଣୁଛନ୍ତି, ମୁଁ ସେଇଥିପାଇଁ କହିଦେଉଛି ସମସ୍ତଙ୍କ ଜାଣିବା ପାଇଁ। ଆଉ ଆପଣଙ୍କର ଯଦି ସେ ଆପଣଙ୍କର ଯେଉଁମାନେ ପଞ୍ଚାୟତ ପାଇଁକିନା ଗ୍ରାମ ସେବକ ଅଛନ୍ତି, ସେମାନଙ୍କ ଥ୍ରୋରେ ଆପଣ ଯଦି ପରମିଟ୍ କାଟିକି ନେବେ, ତାହେଲେ ଟିକେ ଆପଣଙ୍କର ସବସିଡ଼ିରେ ବି ପାଇବେ ସେଟା। ଆଉ ଆଉ ଏଇସବୁ ଜିନିଷ ଅଛି। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୃଷି ବିଭାଗ ତରଫରୁ, ପଚାରି ପାରନ୍ତି। ଯେଉଁଟା ସୋରିଷ ହେଲା, ମୁଗ, ବିରି, ହରଡ଼ ହେଲା, ଟିକେ ସେପଟକୁ ଗଲେ ଆପଣଙ୍କର ପ୍ରଫିଟ୍ଟା ଟିକେ ଅଧିକା ଧାନ ହିସାବରେ, ବୁଝିହେଲା? ତେଣୁ ମଝିରେ ମଝିରେ ଆମର ବି କିଛିଟା ସ୍କିମ୍ ଆସୁଛି, ଯେଉଁଥିରେ କି ଆମେ ଆପଣଙ୍କୁ ସବସିଡ଼ିରେ ବି ବିହନ ଯୋଗାଇ ଦେଇପାରିବୁ। ତା ସାଙ୍ଗରେ କିଛି ସାର, ବିଷ, ଔଷଧ ବି ରହୁଛି। ତେଣୁ ସେସବୁ ଜିନିଷକୁ ବି ଟିକେ ଅଳ୍ପରେ ହଉ ବରଂ ଆରମ୍ଭ କରନ୍ତୁ। ଧାନ ସାଙ୍ଗରେ ବାକି ଜିନିଷ ବି କରନ୍ତୁ ଟିକେ, ନା କ'ଣ ଅସୁବିଧା ଅଛି? କୁହନ୍ତୁ, କ'ଣ କ'ଣଟା? ମୁଗଟା ତ ସେଇଟା ଆପଣଙ୍କର ଟିକେ ଚେକ୍ କରେଇଦେବେ। ଅଲରେଡ଼ି ଆମର କିଛି ଜଣଙ୍କର ଆସିଯାଇଛି, ସେଇଟା ଟିକେ ଲେଟ୍ରେ ଥିଲା, ଏବେ ହେଇଗଲାଣି। ଯଦି ଆପଣଙ୍କର ଲାଗିନି, ସେଇଟା ଟିକେ ଚେକ୍ କରିଦେବେ ଆଉ 10-15 ଦିନ ଭିତରେ ଆସିବ, ଆସିଯିବ। ଆଉ କ'ଣ ବୁଝିବାର ଅଛି, ପଚାରନ୍ତୁ। ଧାନରୁ ଟିକେ ଅଣଧାନକୁ ଯିବା, ଯେମିତି ଟିକେ ଅଧିକ ଲାଭ କରିବା, ନା ଖାଲି ଧାନ ପରିବାରେ ରହିଯିବା? ମ୍ୟାଡ଼ାମ୍ ଯେମିତି କହିଲେ, ଫୁଲ ଚାଷ ବି କିଛି କରନ୍ତୁ, ଟିକେ ଲାଭଟାକୁ ଅଧିକ ବଢ଼େଇବା। ଆଉ ଖାଲି ସେଇ ଚାଷ କରିକି ରହିଲେ କେମିତି ହେବ? ତାପରେ ଆପଣଙ୍କର ଯେତେ ଆପଣଙ୍କର ମୁଗ, ବିରି ଏସବୁ ଜିନିଷ କରିବେ, ଆପଣ ସେଇ ଗୋଟିଏ ଜମିରେ ବାରମ୍ବାର ଧାନ ପରେ ଧାନ ପରେ ଧାନ କରୁଛନ୍ତି, ହେଲା? ସେଗୁଡ଼ା ମୁଗ, ବିରି ଏସବୁ କଲେ ଆପଣଙ୍କର ମାଟିର ସ୍ୱାସ୍ଥ୍ୟଟା ବି ଭଲ ହେବ, ବୁଝିପାରୁଛନ୍ତି ନା ନାଇଁ? ଆଉ ସେଇ ମାଟିରେ ସେଇ ଧାନ ପରେ ଧାନ କଲେ ଆପଣଙ୍କର ଅମଳ ବି କମିବ, ବୁଝିହେଲା? ତେଣୁ ଅଳ୍ପରେ ହଉ ବରଂ ଆରମ୍ଭ କରନ୍ତୁ। ଆଉ ଆମମାନଙ୍କ ସାଙ୍ଗରେ, କୃଷି ବିଭାଗ ସାଙ୍ଗରେ ଟିକେ, ସମସ୍ତଙ୍କର ମୋବାଇଲ ଅଛି, ସମସ୍ତଙ୍କର ବଡ଼ ବଡ଼ ସ୍ମାର୍ଟଫୋନ୍ ବି ଧରିଛନ୍ତି। କେତେବେଳେ କ'ଣ ହେଲେ ଅସୁବିଧା, ଫୋନ୍ କରିକି ପଚାରନ୍ତୁ, ବୁଝନ୍ତୁ ଯେ କ'ଣ ଏବେ ଏବେ ଯୋଜନା ଚାଲିଛି, କ'ଣ ନାହିଁ। ଠିକ୍ ଅଛି? ତାହେଲେ ଆଉ କିଛି କାହାର ପଚାରିବାର, ବୁଝିବାର ନାହିଁ ତ? ଆଉ କ'ଣ କୁହନ୍ତୁ। କ'ଣଟା, କ'ଣ କୋଉଥିପାଇଁ ପଛରେ ରଖାଏ? ଗୋଟେ ଥର ତ ସରିଥିଲା ନା? ଗୋଟେ ଥର ତ ସରିଥିଲା। ଶୁଣନ୍ତୁ, ବଡ଼ଫେଳିର ପ୍ରାୟତଃ ନେଇ ସାରିଛନ୍ତି ଅଧା। ମୁଁ ହଁ, କେମିତିକା ଆକାରରେ, ଶୁଣନ୍ତୁ, କେମିତିକା ଆକାରରେ ନୁହଁ ଏଇଟା ଆପଣଙ୍କର, ମାନେ କ'ଣ, ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ସେଟା କହୁଛନ୍ତି। ଯିଏ ଆଗ ପହଞ୍ଚିଲା ସେ ନେଲା, ହେଲା କି ନା? ଯେଉଁମାନେ ଚାଷ କରୁଛନ୍ତି ତାଙ୍କୁ ହିଁ ତ ଦିଆହେବ ନା? ନିହାତି ଆସୁଥିବା ଚାଷୀ ହିଁ ବ୍ୟବହାର କରିବେ ନା, ଆଉ କ'ଣ ସେଟା ଅନ୍ୟମାନେ ବ୍ୟବହାର କରିବେ? ଚାଷ ସମସ୍ତେ କରୁଛନ୍ତି, ଚାଷ କିଏ କରୁନି କି? ହୁଁ। ଆପଣଙ୍କ ନଜରରେ ଅଛି କି କିଏ ଅଛନ୍ତି କି ଏମିତି? ନେଇଛନ୍ତି ଆଉ ଚାଷ କରୁନାହାନ୍ତି? ନେଇନାହାନ୍ତି କହୁଛନ୍ତି ତ? ସେଇଟା କ'ଣ ଆପଣ ଯୋଉ ଯୁକ୍ତିଟା କରୁଛନ୍ତି ଯେ ଯୋଉମାନେ ଚାଷ କରିନାହାନ୍ତି ସେମାନେ ନେଇଯିବା ଭଳିଆ ବେନିଫିସିଆରୀ ଆପଣଙ୍କ ନଜରରେ ଅଛି କି, ଚାଷ କରିନାହାନ୍ତି, ନେଇଛନ୍ତି? ସେମିତି ହେଇନଥିବ। ଠିକ୍ ଅଛି, ଆପଣ ପାଇନାହାନ୍ତି ସେଇଟା। ନା, ମୁଁ ସେଇ କଥା କ'ଣ କହିବେ? ଯୋଉମାନେ ପାଇନାହାନ୍ତି, ଯୋଉ ଦିଟା ଭିଲେଜ କଥା ଆପଣ କହିଲେ। ଶୁଣନ୍ତୁ, ଯେଉଁମାନେ ବି ପାଇନାହାନ୍ତି ବଡ଼ଫେଣିର, ତାଙ୍କ ନାଁ ବି ଦିଅନ୍ତୁ। କିନ୍ତୁ ଯେହେତୁ ନେଇଛନ୍ତି, ମୁଁ କହୁଛି 1600 ଆମର ମାନେ ଏଇ ଫାଷ୍ଟ ଫେଜ୍ରେ ଆସିଛି, ଆହୁରି ବି ଆସିବାର ଅଛି, ହେଲା କି? ମୋ କହିବା କଥା କି ଯେଉଁ ପଞ୍ଚାୟତର ଅଧିକ ନେଇଛନ୍ତି ତାଙ୍କୁ ଟିକେ ପଛରେ ରଖିକି ଯେଉଁମାନେ ନେଇନାହାନ୍ତି ତାଙ୍କୁ ବି ପ୍ରାୟୋରିଟି ଦେବା, ହେଲା କି? ତା ମାନେ ନୁହେଁ କି ବଡ଼ଫେଣି ଦିଆଯିବନି, ସେ କଥା ନୁହଁ। କଥା ମୁଁ କହିଲି, ଯେଉଁମାନେ ନେଇନାହାନ୍ତି ସେମାନେ ଆଗେ ନେଇଯାଆନ୍ତୁ, ହେଲା କି? ତାପରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଦେବା। ମନା କରୁନି କି ଦିଆଯିବନି ବୋଲି, ବୁଝିଲେ? ବଡ଼ଫେଣି ନା ପଛରେ, ବଡ଼ଫେଣି ବହୁତ ଆଗରେ ଅଛନ୍ତି, ବୁଝିଲେ? ପଛରେ କଥା ମୁଁ କହିନି। ତାପରେ ପଛରେ ପାଉଛନ୍ତି। ଯେଉଁମାନେ ରହିଯାଇଛନ୍ତି ଆପଣ କହୁଛନ୍ତି, ତାଙ୍କର ବି ଲିଷ୍ଟ ବନାନ୍ତୁ, ସେଇଟା ବି ଦିଅନ୍ତୁ, ହେଲା କି? କମ୍ ନେଇଛନ୍ତି ସେମାନେ ଆଗେ ଦିଅନ୍ତୁ, ବୁଝିଲେ? ସେଇଟା ହେଲା କଥା। ଆମେ କହୁନୁ ପଠେଇ ଆଉ ଦେବାନି, ସେ କଥା କୁହାଯାଉନି, ହେଲା କି? ନାଇଁ ନାଇଁ, ବର୍ତ୍ତମାନ ଖାଲି ଆମ ପାଖକୁ ଆସିଛି ଯେ ହବାର ଅଛି। ଏ ବର୍ଷ ଟିକେ ଲଗେଇ ତୁ ଅଳ୍ପ କରିଛି ବିଲାତି ରେଡ଼ି ବିଲାତି ତରଭୁଜ ବୋଇତାଳୁ ପାଇଁ ରେଡ଼ି ଅଛି। ଆମ କମ୍ପାନୀରେ କେତେ ପ୍ରଫିଟ୍ ହେଇଛି, କେତେ ଲସ୍ ହେଇଛି ଆଉ ଆମ କମ୍ପାନୀରେ କେତେ ସମ୍ପତ୍ତି ଅଛି, ସେସବୁ ଆମେ ଜାଣିବା। 2022-23ର ଫାଇନାନ୍ସିଆଲ ଇୟର ଆଚ୍ଛା, ଆମ କମ୍ପାନୀର ବାଲାନ୍ସ ଯେ ଆମ କମ୍ପାନୀର ସମ୍ପତ୍ତି କେତେ ଅଛି? କମ୍ପାନୀର ଷ୍ଟକ୍ ଇନଭେଣ୍ଟରି 1,50,156 ଟଙ୍କା ଅଛି ଏବଂ କ୍ୟାସ୍ ଅଛି 16,18,708 ଟଙ୍କା ଏବଂ ଅନ୍ୟାନ୍ୟ ଛୋଟ ଛୋଟ ସମ୍ପତ୍ତି ଆସେ 14,943 ଟଙ୍କାର। ଏଗୁଡ଼ିକୁ ମିଶିକି କମ୍ପାନୀର ସବୁ ସମ୍ପତ୍ତି ଅଛି, ମାନେ ଟୋଟାଲ ସମ୍ପତ୍ତି ହେଉଛି 17,83,815 ଟଙ୍କାର। କମ୍ପାନୀର ଲାଇବିଲିଟି, କମ୍ପାନୀ ଯାହାକୁ ମାନେ କ୍ୟାସ୍ ଦେବାର ଅଛି, ସେସବୁକୁ ମିଶେଇକି 17,83,815 ଟଙ୍କା ଅଛି। ଏ ବର୍ଷର ମାନେ ଶିମିଳିପାଳ ଫାର୍ମସ୍ ପ୍ରଡ୍ୟୁସର କମ୍ପାନୀର ପୁଞ୍ଜି ସେୟାର କ୍ୟାପିଟାଲ ହେଲା 3,83,920 ଟଙ୍କା। ସେହିଭଳି କମ୍ପାନୀର ରିଜର୍ଭ ଏବଂ ସରପ୍ଲସ୍, ସରପ୍ଲସ୍ ହେଲା 50 ଲକ୍ଷ 664 74 ଟଙ୍କା। ସେହିପରି ପିଜିର କିଛି ଚାଷୀମାନଙ୍କୁ ଆମ ପାଖରୁ ଦେବାର ଅଛି, ତାଙ୍କର ହେଲା 17,500 ଟଙ୍କା। କମ୍ପାନୀର ନିଜ ପାଇଁ କିଛି ପ୍ରୋଭିଜନ ରଖିଛି 17,337 ଟଙ୍କା। ଶିମିଳିପାଳ ଫାର୍ମାସ ପ୍ରଡ୍ୟୁସର କମ୍ପାନୀର ପ୍ରଫିଟ୍ ଆଣ୍ଡ ଲସ୍ ଏବେ ଜାଣିବା। ଟୋଟାଲ ଇନକମ୍ ହେଉଛି 37,37,90,471। ଏହି ଇନକମ୍ଟା ଆମ ମାନେ ଦୈନନ୍ଦିନ କିଣାବିକା ପାଇଁ ହେଉଛି 34,34,83,201 ଟଙ୍କା ଏବଂ ଅନ୍ୟାନ୍ୟ ଅନ୍ୟାନ୍ୟ ଇନକମ୍କୁ ହେଉଛି 3,47,270 ଟଙ୍କା। ଇନକମ୍ ଇନକମ୍ ମିଶିକି ଆମର ଟୋଟାଲ ଇନକମ୍ ହେଉଛି 37,90,471 ଟଙ୍କା। ସେଇଠି ଖର୍ଚ୍ଚ ମଧ୍ୟ ଅଛି। ଆମ ମାନେ ଆମ କମ୍ପାନୀରେ ମାନେ କମ୍ପାନୀରେ ପ୍ରଫିଟ୍ ହେଲେ ଗଭର୍ଣ୍ଣମେଣ୍ଟକୁ କିଛି ଟ୍ୟାକ୍ସ ଦେବା ପାଇଁ ପଡ଼ିବ, ତ ସେ ଟ୍ୟାକ୍ସ ବାବଦକୁ ଖର୍ଚ୍ଚ ହେଇଛି ଟ୍ୟାକ୍ସ ବାବଦକୁ ଖର୍ଚ୍ଚ ହେଇଛି ସେ ମାନେ କମ୍ପାନୀର ପ୍ରଫିଟ୍ ହେଲେ ତ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଟ୍ୟାକ୍ସ ବାବଦକୁ ମାନେ ସେ ସବୁକୁ ବାଦ କରି ଏବେ ଟୋଟାଲ ଆମର ପ୍ରଫିଟ୍ ଅଛି 49,340 ଟଙ୍କା। ଦିଦିମାନେ ସମସ୍ତେ ହିସାବ ଜାଣିପାରିବେ। ଆକ୍ଚୁଆଲି ଯୋଉ ପମା ଦିଦି କହିଲେ 49,000 ଟଙ୍କା ପ୍ରଫିଟ୍ ହେଇଛି, କିନ୍ତୁ ଯଦି ସତରା ଦେଖିବାକୁ ଯିବା ଆମେ 49,000 ଟଙ୍କା ପ୍ରଫିଟ୍ ହେଇନି, କାରଣ ଆମକୁ 3 ବର୍ଷର ଏବେ ମିଶନ ଶକ୍ତିରୁ ଷ୍ଟାଫ୍ ଖର୍ଚ୍ଚ ମିଳିଛି। ଆମେ ଯୋଉ କମ୍ପାନୀରେ ଆପଣମାନେ ରଖିଛନ୍ତି ଷ୍ଟାଫ୍, ତାଙ୍କମାନଙ୍କୁ ତାଙ୍କର ପାରିଶ୍ରମିକ ଦଉଛନ୍ତି ମାସକୁ ମାସ। ଯଦି ସବୁକୁ ଆମେ ହିସାବ କରିବା ଆଉ ମିଶନ ଶକ୍ତିର ଯୋଉ ସହାୟତା ରାଶିକୁ କାଟିଦେବା ଆଉ କମ୍ପାନୀର ଟ୍ରାଞ୍ଜାକ୍ସନକୁ ଦେଖିକି ଯଦି ଲାଭ ହିସାବ କରିବା, ତାହେଲେ କମ୍ପାନୀ ଲସରେ ଚାଲୁଛି। ଯେହେତୁ ସହାୟତା ରାଶି ମିଳିଛି, ସେଇଥିପାଇଁ 49,000 ଟଙ୍କା ପ୍ରଫିଟ୍ ଦେଖାଉଛି। କିନ୍ତୁ ଯଦି ଆମେ ପରବର୍ତ୍ତୀ ଟାଇମରେ ସେ ସହାୟତା ରାଶି ତ ଏ ବର୍ଷ ସରିଯିବ, ପରବର୍ତ୍ତୀ ମାନେ ସମୟରେ ଯଦି ଆମେ କମ୍ପାନୀର ପ୍ରଫିଟ୍ କରିବାନି, ତାହେଲେ କମ୍ପାନୀ ଲସରେ ଚାଲିବ। ଯୋଉ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ପଇସା ଆଉ କୋଉଠୁ ପାଇବେ? ଆପଣମାନେ ଯୋଉ ସେୟାର ପଇସା ଜମା କରିଛନ୍ତି, ସେଇଥିରୁ ଦେବେ। ଧୀରେ ଧୀରେ ସେ ବି ସରିଯିବ। କମ୍ପାନୀ ଆଗକୁ ଯାଇପାରିବ? କମ୍ପାନୀ ଆଗକୁ ଯାଇପାରିବନି। ସେଇଥିପାଇଁ ପ୍ରତ୍ୟେକ ବର୍ଷ କମ୍ପାନୀର ଗୋଟେ ଯୋଜନା କରାହୁଏ। ଏଇ ବର୍ଷ ବି ଗୋଟେ ଯୋଜନା କରାଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଧାରିତ କରାଯାଇଥିଲା ଯେ କମ୍ପାନୀ ମିନିମମ୍ ଯଦି ତାର ମାନେ ଖର୍ଚ୍ଚକୁ ମେଣ୍ଟନ କରିବ, ତାହେଲେ ମିନିମମ୍ 1 କୋଟି ଟଙ୍କାର ବେପାର କରିବ। ଏଇଟା ସରକାରଙ୍କ ତରଫରୁ ନିର୍ଦ୍ଧାରିତ କରାଯାଇଛି। ଯୋଉ ରାଶି ଆପଣମାନେ ମିଶନ ଶକ୍ତି ତରଫରୁ ପାଇଛନ୍ତି, ସେଥିପାଇଁ ବର୍ଷକୁ ସେମାନେ ନିର୍ଦ୍ଧାରିତ କରିଛନ୍ତି ସବୁ ଡିପାର୍ଟମେଣ୍ଟ ମିଶିକି ଯେ କୋଟିଏ ଟଙ୍କା ଗୋଟେ କମ୍ପାନୀ ମିନିମମ୍ ବର୍ଷକୁ ବେପାର କରିବ। ତାହେଲେ ତାର ଯୋଉ ବର୍ଷକୁ ଖର୍ଚ୍ଚ ବାହାରୁଛି, 50ରୁ 60 ହଜାର ଟଙ୍କା ମାସକୁ ଖର୍ଚ୍ଚ ହଉଛି, ମାନେ 8 ଲକ୍ଷ ଟଙ୍କା ପାଖାପାଖି କମ୍ପାନୀର ବର୍ଷକୁ ଖର୍ଚ୍ଚ ଅଛି। ଯଦି କୋଟିଏ ଟଙ୍କା ବେପାର କରିବ, ତାହେଲେ ଏଇ 8 ଲକ୍ଷ ଟଙ୍କାଟା ଯୋଉ ଲାଭ ହବ, କମ୍ପାନୀ ସେଥିରୁ ଦେଇପାରିବ। ଆଉ ମାନେ ବିନା ଲାଭରେ କମ୍ପାନୀ ପ୍ରଥମ ଷ୍ଟେଜରେ ଚାଲିପାରିବ ଯଦି ଅଧିକା ବେପାର କରେ। ସେଥିପାଇଁ ଓଭରଅଲ୍ ମିନିମମ୍ କୋଟିଏ ଟଙ୍କା ଫିକ୍ସ ରଖାହେଇଛି ବେପାର ବର୍ଷକୁ। ଆଉ ଗୋଟେ ଓଭରଅଲ୍ ଯଦି ପ୍ଲାନ୍ କରା ଦେଖିବା ଆମେ ଯୋଜନା, ତାହେଲେ 2.5 କୋଟି ଟଙ୍କାର ଯୋଜନା କରାହେଇଛି। ତାହେଲେ କମ୍ପାନୀ ପ୍ରଫିଟରେ ଚାଲିବ, 9 ଲକ୍ଷ ଟଙ୍କା ପ୍ରଫିଟରେ ଚାଲିବ। ସେଥିରେ ସବୁ ମାନେ ଯୋଉ ଆମ ବେପାରକୁ ସବୁ ଭାଗ ଭାଗ କରାହେଇଛି। ପନିପରିବାରୁ କେତେ ଟଙ୍କା, ଛେଳି କୁକୁଡ଼ା ବେପାରରୁ, ପନିପରିବାର ରଖାହେଇଛି କୋଟିଏ ଟଙ୍କା ବେପାର, ଛେଳି କୁକୁଡ଼ାରୁ 50 ଲକ୍ଷ ରଖାହେଇଛି, 1.5 ଲକ୍ଷ ସେ। ଆଉ ଆମର ଯୋଉ ସାର ମଞ୍ଜି ଏସବୁ ସବୁ ଲାଇସେନ୍ସ ହେଇଯାଇଛି। ଏବେ ସମସ୍ତେ ଜାଣିଛନ୍ତି, ତାର ଦୋକାନ ବି ହେଇଯାଇଛି। ସମସ୍ତେ ଗଳାଗଳିଆରୁ ସେ ସବୁ ସୁବିଧା ପାଇପାରିବେ। ଆଗରୁ ମାନେ ଆପଣମାନେ ଯୋଉ ସାର ମଞ୍ଜି କିଣିବାକୁ ଯାଉଥିଲେ, ବାହାରକୁ ଯାଉଥିଲେ ନା ନାଇଁ? ଆପଣଙ୍କୁ ଯାହା ଦୋକାନୀ କହିଲା, ତାହା ଆପଣ ନେଇକି ଆସୁଥିଲେ। ସେଇଟା କାମ ଦଉଥିଲା ନ ଦଉଥିଲା, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏବେ ଯୋଉ ଆପଣମାନଙ୍କ କମ୍ପାନୀରେ ମେଡିସିନ ଏସବୁ ରଖା ହଉଛି, ମଞ୍ଜି, ଏଇଟା ସବୁ ମାନେ ଯୋଉଟା ପରୀକ୍ଷଣ ହେଇସାରିଛି ଅଲଗା ଭିତରେ। ପୁଣି ସାର ଔଷଧ ଏସବୁ ଯୋଉ କମ୍ପାନୀର ବେପାର ହବ, ସେଥିରୁ 50 ଲକ୍ଷ ରଖାହେଇଛି। ଏବଂ ଯୋଉ ବାକି ରହିଲା, ଏହାକୁ ଛାଡ଼ିକି ଧାନ ଯୋଉ ଅଛି, ଧାନ ବେପାରରେ ମଧ୍ୟ 50 ଲକ୍ଷ ଟଙ୍କାର ଟାର୍ଗେଟ ରଖାହେଇଛି। ସବୁ ମିଶିଲେ 2.5 କୋଟି ଟଙ୍କା ହଉଛି। ଏବଂ ଆମେ ଗୋଟେ ଯୋଉ ନିର୍ଦ୍ଧାରିତ କରାହେଇଥିଲା ଯେ ସବୁ ବର୍ଷ ଯେମିତି ପ୍ଲାନିଂ ହୁଏ, ଏଇ ବର୍ଷ ବି ସେଇଭଳିଆ ସରକାରୀ ତରଫରୁ ଗୋଟେ ପ୍ଲାନ୍ ଆସିଛି, ଯୋଉଥିରେ କି ଆମେ 2400 ଲୋକଙ୍କୁ ପନିପରିବା ଚାଷରେ ମାନେ ଯୋଡ଼ିବା କଥା।